ଦାରିଦ୍ର୍ୟ ସହ ଲଢୁଥିବା ମଣିଷ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହେବା ପରେ ବ୍ୟବସ୍ଥା ଉପରୁ ଭରସା ହରାଇ ଦିଏ। ହେଲେ ସେହି ମଣିଷ ଜୀବନରେ ଯେତେବେଳେ ଅକସ୍ମାତ ଖୁସି ଆସିଯାଏ, ସେତେବେଳେ ସେ ନିଜ ଖୁସିକୁ ରୋକିପାରେ ନାହିଁ, ଆଉ ତାହା ଲୁହ ହୋଇ ବହିଯାଏ। ମଧୁମିତାଙ୍କ କ୍ଷେତ୍ରରେ ତାହା ହିଁ ହୋଇଛି। ଆଜି ମଧୁମିତା ନିଜ ଖୁସି ସମ୍ଭାଳି ପାରୁନାହାନ୍ତି। କେବେ ଭାବିନଥିଲେ ଯେ ତାଙ୍କର ବି ନିଜର ଘରଟିଏ ହେବ, ଆଉ ସେ ନିଜେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ନିଜ ଘର ପାଇଁ ଶୁଭ ଦେବେ। ସିମୁଳିଆ ବ୍ଲକ ଚାଲୁଣି ଗାଁ ପଞ୍ଚାୟତର ଇଶାଣପୁର ଗ୍ରାମର ଉପେନ୍ଦ୍ର ପାଣିଙ୍କର ଘର ନଥିଲା। ତାଙ୍କ 22 ବର୍ଷୀୟ ଦିବ୍ୟାଙ୍ଗ ଝିଅ ମଧୁମିତା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଁ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କୁ ବହୁବାର ଅନୁରୋଧ କରିଥିଲେ। ଏ ଘଟଣା ବିଷୟରେ ଅବଗତ ହେବା ପରେ ବିଧାୟକ ଗତ ଜୁନ୍ ମାସରେ ମଧୁମିତାଙ୍କ ଘରକୁ ଯାଇ ତାଙ୍କୁ ନୂତନ ଗୃହ ନିର୍ମାଣ ପାଇଁ ସମ୍ପୂର୍ଣ୍ଣ ଅର୍ଥରାଶି ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଥିଲା ସେହି ପ୍ରତିଶ୍ରୁତି ପାଳନର ଦିନ। ମଧୁମିତାଙ୍କ ନୂତନ ଘର ନିମନ୍ତେ ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ଭୂମି ପୂଜନ ହୋଇଯାଇଛି। ଯଥାଶୀଘ୍ର ଘର ତିଆରି କାର୍ଯ୍ୟ ଆରମ୍ଭ କରିବା ପାଇଁ ସିମୁଳିଆ ବିଧାୟକ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ 50,000 ଟଙ୍କା ପ୍ରଦାନ କରିବା ସହ ମଧୁମିତାଙ୍କୁ ଆଶୀର୍ବାଦ କରିଛନ୍ତି। ବ୍ୟକ୍ତିଗତ ଅର୍ଥ ଦେଇକି ଘର ଖଣ୍ଡିଏ କରିଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେ ଆଜି ଆସି ଭୂମି ପୂଜା କରି ମିଷ୍ଟାନ୍ନ ସମସ୍ତଙ୍କୁ ବଣ୍ଟନ କରି 50,000 ଟଙ୍କା ନଗଦ ହାତରେ ଦେଇକି ଯାଇଛନ୍ତି। ତାଙ୍କ ଘରର ସବୁ ଦାୟିତ୍ୱ ସେ ନିଜେ ବହନ କରିଛନ୍ତି। ବିଧାୟକଙ୍କ ପାଇଁ ମଧୁମିତାଙ୍କ ଘର ଆଶା ପୂରଣ ହେବାକୁ ଯାଉଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କାରଣରୁ ମଧୁମିତାଙ୍କ ପରି ଅନେକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ ପାଇବା ପାଇଁ ବଞ୍ଚିତ ହେଉଛନ୍ତି।